ନିଆଳି ମାଧବ ଅଞ୍ଚଳ ପ୍ରାତିତଟ ତାଙ୍କୁ ଭଣଜା ଡୋରିରେ ବାନ୍ଧିଛି, ତାଙ୍କୁ ସ୍ନେହ ମମତା ପ୍ରୀତି ଓ ମମତାର ଡୋରିରେ ବାନ୍ଧିଛି, ତାକୁ ଭଣଜା ରୂପରେ ପାଇଛି ମାଧବ ମାଟି, ଆମେ ତାଙ୍କୁ ଭଣଜା ରୂପରେ ଗ୍ରହଣ କରୁଛୁ, ଭଣଜା ରୂପରେ ପଢ଼ୁଆ କରିବା ପାଇଁ ନିଆଳି ମାଟି ଆଜି ଗର୍ବିତ ହୋଇଛି, ମାଧବ ମାଟି ଆଜି ଉତ୍କଣ୍ଠାର ସହ ଅପେକ୍ଷା କରିଛି। ଶ୍ରୀମନ୍ଦିର ସହିତ ନିଆଳି ମାଟିର ମାଧବନନ୍ଦଜୀଉଙ୍କ ସଂସ୍କୃତିର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ, ଅତ୍ୟନ୍ତ ନିବିଡ଼। ମାଧବନନ୍ଦଜୀଙ୍କ ପବିତ୍ର ପୀଠର ସଂସ୍କୃତି ଯୋଡ଼ି ହୋଇଛି ପରମ ପରମ ପୂଜ୍ୟ ଓଡ଼ିଆ ଜାତିର ଆରାଧ୍ୟ ଦେବତା ସମଗ୍ର ବିଶ୍ୱ ନିୟନ୍ତା ଜଗନ୍ନାଥ ସଂସ୍କୃତି ସହିତ। ଜଗନ୍ନାଥର ନୀତି, ଜଗନ୍ନାଥ ମନ୍ଦିରର ନୀତି କାନ୍ତି ସହିତ ମାଧବନନ୍ଦଜୀ ମାଟିର ନୀତି କାନ୍ତି ପ୍ରାୟ ସମାନ। ଏ ଯେଉଁ ପବିତ୍ର ପରିବେଶ ଏକ ସୃଷ୍ଟି ହେଇଛି ନିଆଳି ମାଧବ ଅଞ୍ଚଳରେ, ନିଆଳି ପୌରାଣିକ ଉପଖ୍ୟାନ କିମ୍ବଦନ୍ତୀ ଜନଶ୍ରୁତି କହେ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ହେଉଛନ୍ତି ଆମର ଭଣଜା, ମାଧବ ହେଉଛି ମାମୁଘର। ତେଣୁ ଏ ମାମୁଘରରେ ଆଜି ଏକ ଭାବ ଏବଂ ଉଦ୍ବେଳନ ସୃଷ୍ଟି ହେଇଛି, ସମଗ୍ର ମାମୁଘର ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି, ପଢ଼ୁଆଁ ଭାର ନେଇ ଯାଉଛି ବଡ଼ଦାଣ୍ଡ, ମାଧବରୁ ଯିବ ପୁରୀ ଶ୍ରୀମନ୍ଦିର, ପଢ଼ୁଆଁ ଭାର ଜଗତନ୍ନାଥ ଜଗନ୍ନାଥଙ୍କୁ ପଢ଼ୁଆଁ କରିବା ପାଇଁ ଇଏ ଭକ୍ତି ଭାବବେଗ ଏବଂ ମମତାର ଅର୍ଘ୍ୟ ଇଏ ତାକୁ ଗ୍ରହଣ କରିବ ଜଗତନ୍ନାଥ ଜଗନ୍ନାଥ, ଏ ବିଶ୍ୱାସ ଆମର ରହିଛି। ଯୁଗେ ଯୁଗେ ପ୍ରତ୍ୟେକ ମହନୀୟ କାର୍ଯ୍ୟରେ ବିରୋଧାଭାସ ରହିଛି, କିନ୍ତୁ ଯଦି ଆମେ ଭଗବାନ ଜଗନ୍ନାଥଙ୍କୁ ମାନିବା ବିଶ୍ୱ ନିୟନ୍ତା, ତାଙ୍କ ବିନା ନିର୍ଦ୍ଦେଶରେ କିଛି ହୁଏ ନା, ତାଙ୍କର ଯଦି ଇଚ୍ଛା ନଥାନ୍ତା ତାହେଲେ ଇଏ ପର୍ବ କେବେ ଆରମ୍ଭ ହୋଇନଥାନ୍ତା। ସେଇ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ଇଏ ଆରମ୍ଭ ହୋଇଛି। ଗତଥର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯାଇ ପୁରୀ ଶ୍ରୀମନ୍ଦିରରେ ପଢ଼ୁଆଁ କରିଥିଲେ, ଏ ବର୍ଷ କୋଭିଡ଼ କଟକଣା ମାନି ଖୁବ୍ କମ୍ ସଂଖ୍ୟାରେ ଆମେ ଯାଇଛୁ, ସେଇ ଭଗବାନଙ୍କ ନିର୍ଦ୍ଦେଶରେ ଏସବୁ ସମ୍ଭବ ହେଉଛି, ସମାପନ ହେଉଛି। ଯାହା ହେଉ, ଏ ବର୍ଷ କୋଭିଡ଼ କଟକଣାରେ ଥାଇ ମଧ୍ୟ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଲା, ଆମକୁ ପ୍ରଶାସନଙ୍କ ତରଫରୁ ନିର୍ଦ୍ଦେଶ କିଛି ମିଳିଲା, ତାଙ୍କୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ବି ଦେଉଛି। ଆଉ ସେମାନଙ୍କ ଆଦେଶରେ ଆଉ ଆମର କିଛି ପୁରୀ ପ୍ରଶାସନ ଯେଉଁମାନେ ଅଛନ୍ତି ସବୁ ଦାୟିତ୍ୱରେ ମନ୍ଦିରର, ସେମାନଙ୍କ ନିର୍ଦ୍ଦେଶରେ ପ୍ଲସ୍ ଆମେ ଏଇ ଯେଉଁ ମାଧବର ରହିଲେ ଆମର ନିଯୋଗ ସେବକ, ତା'ପରେ ବିକାଶ ପରିଷଦ, ଏମାନେ ସବୁ ମିଶି ଆଲୋଚନା କରି ଫାଇନାଲ୍ କରି ଯାହା କୋଭିଡ଼ କଟକଣାଟାକୁ ଟିକିଏ ମାନିକରି ଆସିବାକୁ ପଡ଼ିବ, ଯେହେତୁ ଆମେ ସେଟାକୁ ମାନି ବାଲାନ୍ସ କରିକି ବହୁତ ସ୍ୱଳ୍ପ ବହୁତ କମ୍ ଲୋକ ନେଇକରି ଆମେ 20-30 ଜଣ ଭିତରେ ସେଠିକି ଯାଉଛୁ, ତା ମଧ୍ୟ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେଠି ପହଞ୍ଚିଲା ପରେ ଯାହା ତା'ର ନୀତିକାନ୍ତି ସବୁ ରହିଛି କାର୍ଯ୍ୟକ୍ରମ ସେଗୁଡ଼ା ସବୁ ସମ୍ପନ୍ନ କରାଯିବ। ବର୍ତ୍ତମାନ ଆମେ ତ ରାସ୍ତାରେ ଅଛୁ, ସେଠି ଗଲାପରେ ଜଣାପଡ଼ିବ। ଆଜି ହେଉଛି ପବିତ୍ର ଅଷ୍ଟମାଷ୍ଟମୀ, ଆମର ଜଗନ୍ନାଥଙ୍କ ପାଖକୁ ଏ ମାଧବ ମୋ ମନ୍ଦିରରୁ ଯିବ ଠାକୁରଙ୍କର ଯେଉଁ ଭାର ଆଜି ଯିବ ପଢ଼ୁଆଁ ଭାର ଯିବ। ଇଏ ଯେଉଁ ପ୍ରଥା ଆରମ୍ଭ ହୋଇଛି ଗତବର୍ଷ 2019 ମସିହାରେ ଆମେ ଆରମ୍ଭ କରିଛୁ, ଏଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ଜ୍ଞାନୀଗୁଡ଼ିମାନଙ୍କୁ ନେଇ ମନ୍ଦିର ସେବାୟତମାନଙ୍କୁ ନେଇ ଇଏ କଥାର ଅର୍ଥ ହେଉଛି ଯେ ଆଜି ଠାକୁର ନିଜେ ଶ୍ରୀ ଜଗନ୍ନାଥ 170 ବର୍ଷ ପର୍ଯ୍ୟନ୍ତ ଥିଲେ, ପାତାଳିରେ ଥିଲେ, ସେ ସମୟରୁ ଏ ପ୍ରଥା ହେଇଥିଲା, ମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ହୋଇଥିଲା ଏଇ ପ୍ରଥାଟି। ତେଣୁ ଆଜି ଯେଉଁ ଶ୍ରୀମନ୍ଦିରର ପ୍ରଶାସନଙ୍କର ସାହାଯ୍ୟ ନେଇ ଗତବର୍ଷ ଏ ବର୍ଷ ଆମେ ଯେଉଁ ଯାତ୍ରା କରୁଛୁ। କ'ଣ କ'ଣ ସବୁ ଆଜି ଆଜିର ବିଧି ବ୍ୟବସ୍ଥାରେ ଠାକୁରଙ୍କ ପାଇଁ ଏ ଯେଉଁ ଆପଣଙ୍କର ଯେଉଁ ପାଟ ଲୁଗା, ତା'ପରେ ହେଉଛି ବିରି, ଅରୁଆ ଚାଉଳ, ଆପଣଙ୍କର ଯେଉଁ ଗୁଡ଼, ଘିଅ, ନଡ଼ିଆ, କଦଳୀ, ଏସବୁ ଭାର ଯୋଗେ ଯିବ। ଆମେ ଏଠୁ ଚାରି ଛକ ପର୍ଯ୍ୟନ୍ତ ଯିବୁ, ଚାରି ଛକ ପାଖରୁ ଆମେ ସେଠି ଯେଉଁ ଗାଡ଼ିରେ ଯିବୁ। କୋଭିଡ଼ ନିୟମକୁ ମାନିକି ହଁ ଆମେ କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନିଛୁ। କେତେଜଣ ଯିବାର ଆମର ଯିବା ପାଇଁ ବର୍ତ୍ତମାନ ହେଇଛି ସ୍ଥିର ହେଇଛି 25 ଜଣ ଭିତରେ, 25 ସହିତ ଆମର ଯେଉଁ ସଂକୀର୍ତ୍ତନ ଦଳ ଯିବ ଆମେ ହେଉଛି ଯିବୁ। ଏଇଠି ଗୋଟିଏ ପ୍ରଶ୍ନ ମୋର ସାଧାରଣ ଲୋକ ମନରେ ପ୍ରଶ୍ନ ଆସେ ଯେ ଯଦି ଠାକୁରଙ୍କର ଏ ଯେଉଁ
ମାଉସୀ ଘର ଅଛି, ଠାକୁରଙ୍କର ଯେଉଁ ଅଜା ଘର ଅଛି, ଠାକୁରଙ୍କର ମା ଘର ଅଛି, ତେଣୁ ଇଏ ସ୍ୱାଭାବିକ କଥା ଯେଉଁ ହେଉଛି, ଏ ଯେଉଁ ମାନେ ଯେଉଁ ମାମୁଁ ଘର ରହିବା ସେ ହେଉଛି ସ୍ୱାଭାବିକ। ଏନ୍କେ ମିଡିଆ। ଏନ୍କେ ମିଡିଆ। ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।